ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଦାସ ବାବୁ ନେଇ ଆସିଥିଲା ଆଜି ପୋହଳା ମାଛ। ତ ମୁଁ ଏଠି ରୋଷେଇ କରିବା ପାଇଁ ବସିଛି ଫଟାଫଟ ହଳଦୀ ଲୁଣ ଗୋଳେଇକି। ଯେହେତୁ ଏବେ ନୂଆ ମାଛ ଉଠୁନି, ସେଥିପାଇଁ ପ୍ରାୟ ପୋହଳା ମାଛ ହିଁ ଆଣିବା ପାଇଁ ପଡ଼ୁଛି। ଯେହେତୁ ପୋହଳା ମାଛ ଆମର ସମସ୍ତଙ୍କର ସେତେ ପସନ୍ଦ ବି ନୁହଁ, କାହିଁକିନା ଆମେ ଯେହେତୁ ସମୁଦ୍ର ପାଖ ଘର, ତ ଆମର ଲୁଣା ମାଛ ବହୁତ ପସନ୍ଦ। ତ ପୋହଳା ମାଛର ଗୋଟେ ହିଁ ମୋତେ ଜିନିଷ ଭଲ ଲାଗେ, ସେଇଟା ହେଉଛି ମାଛର ବିଞ୍ଚ। ଏଇଟା ତ ମୋର ବହୁତ ପସନ୍ଦ, ଆମ ଘର ସମସ୍ତଙ୍କର ବହୁତ ପସନ୍ଦ, ମୋ ଝିଅର ବି। ତ ମୁଁ ପୋହଳା ମାଛର ବିଞ୍ଚକୁ ବଡ଼ା କରିନେଇଥିଲି। ଏଇଟା ଖଟା ବା ଚଟଣି କଲେ ବି ବହୁତ ସୁନ୍ଦର ଲାଗେ। ତ ଆପଣମାନେ କମେଣ୍ଟରେ ଜଣାଇବେ, କେଉଁମାନଙ୍କୁ ମାଛର ବିଞ୍ଚ ଖଟା ନା ଚଟଣି ନା ବଡ଼ା ଭଲ ଲାଗେ, କମେଣ୍ଟରେ ନିହାତି ଲେଖିବେ। ତା ସହିତ ଆଣିଥିଲି ମୁଁ ମାଛ ମୁଣ୍ଡ କଖାରୁ ଦେଇ ଘାଣ୍ଟ କରିଥିଲି ଆଉ ମାଛକୁ ଦେଇ ବି ଝୋଳ କରିଥିଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ୟୁଟ୍ୟୁବରେ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ଦେଖିଲେ ଫଲୋ କରିଦେବେ। ଆଉ କେଉଁମାନଙ୍କୁ କେଉଁ ଭିଡ଼ିଓ ଭଲ ଲାଗେ, କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।